ଆଶା, ଯେମିତି ଆମେ ଯେ ଟପିକ୍ ରଖିଛନ୍ତି ଯେ ପାଦ ଏବଂ ଗୋଇଠିର ସମସ୍ୟା, ସେ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିବ ଯେ ପାଦ ଏବଂ ଗୋଇଠିରେ ସମସ୍ୟା କହିଲେ ଆମେ କେଉଁ କେଉଁ ସମସ୍ୟା ଦେଖିବାକୁ ପାଆନ୍ତି? ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଯେ ଆମ ଶରୀରର ପୁରା ଭାର ପାଦ ଏବଂ ଗୋଇଠି ହିଁ ବହନ କରିଥାଏ, ତ ସେଇଥିପାଇଁ ପାଦ ଏବଂ ଗୋଇଠିରେ ଆମେ ଅନେକ ଗୁଡ଼ିଏ ସମସ୍ୟା ଦେଖିବାକୁ ପାଇଥାଉ। ଯେମିତି ହେଲା, ଚାଲୁଥିବା ସମୟରେ ଆମେ ପଡ଼ିଯିବା କି ଗୋଡ଼ ମୋଡ଼ି ହୋଇଯିବା, ଗୋଇଠି ମୋଡ଼ି ହୋଇଯିବା, ଯାହାକୁ ଆମେ ଆଙ୍କଲ୍ ସ୍ପ୍ରେନ୍ କହୁଛେ, ବା ଗୋଇଠିର ତଳ ପାର୍ଶ୍ୱରେ ବହୁତ ସମୟରେ ବହୁତ ଲୋକଙ୍କୁ ପେନ୍ ହୁଏ, ଯେଉଁଟାକୁ ଆମେ ପ୍ଲାଣ୍ଟାର ଫାସିଆଇଟିସ୍ କହୁଛେ। ଡାଇବେଟିସ୍ ରୋଗୀମାନେ ବହୁତ ସମୟରେ ପାଦର ସମସ୍ୟା ସମ୍ମୁଖୀନ ହୋଇଥାନ୍ତି, ଡାଇବେଟିକ୍ ଫୁଟ୍ ବା ତା ଯୋଗୁଁ ଯେଉଁ ଘା ହୋଇଯାଇଥାଏ, ବହୁତ ଦିନ ଧରି ଶୁଖେ ନାହିଁ, ବହୁତ ସମୟରେ ରୋଗୀମାନଙ୍କର ପାଦ କାଟିବାକୁ ପଡ଼ିଥାଏ, ଏମିତି ସମସ୍ୟା ଯାହାକୁ ଡାଇବେଟିକ୍ ଫୁଟ୍ ପ୍ରୋବ୍ଲେମ୍ ଆମେ କହୁଛେ। ତା ସହିତ ଗୋଇଠିର ପଛ ପାର୍ଶ୍ୱରେ ଫୁଲିଯିବା, ହାଡ଼ ବଢ଼ିବା ବା ଫୁଲି ଯାଇକି ଦରଜ ହେବା, ଯାହାକୁ ଆମେ ହ୍ୟାଗ୍ଲଣ୍ଡ ଡିଫର୍ମିଟି କହୁଛେ, ଏମିତି ଗୁଡ଼ାଏ ପ୍ରକାର ପ୍ରୋବ୍ଲେମ୍ ଆମେ ପାଦ ଏବଂ ଗୋଇଠିରେ ଦେଖିବାକୁ ପାଉ। ସାର୍, ସାଧାରଣତଃ ଆମେ ଦେଖିଛନ୍ତି ଯେ ପାଦ କଥା ଯେମିତି ଆପଣ କହୁଥିଲେ ଯେ ଯେହେତୁ ଶୀତ ଦିନ ଆରମ୍ଭ ହୋଇଗଲାଣି ସାର୍, ଶୀତ ଦିନେ ବିଶେଷ କରି ପାଦରେ ଅନେକ ସମସ୍ୟା ଦେଖା ଦେଇଥାଏ, ତ ସାର୍ ନର୍ମାଲ ପାଦରେ ସମସ୍ୟା ଦେଖାଦେବ ଏବଂ ଶୀତ ଦିନେ ଯେଉଁ ବି ସମସ୍ୟା ଦେଖାଯାଏ, ଡିଫରେନ୍ସ କ'ଣ ଦେଖନ୍ତି ଆପଣ? ଡିଫରେନ୍ସ ଏଇଆ ଆମେ ଦେଖୁଛେ ମ୍ୟାଡ଼ାମ୍, ଶୀତ ଦିନେ ଏ ଯେକୌଣସି ଗଣ୍ଠିର ଦରଜ ହେବା, ଏସ୍ପେସିଆଲି ପାଦ ହଉ, ବଢ଼ିଯାଇଥାଏ, ଯାହାକୁ ଆମେ ଆର୍ଥ୍ରାଇଟିସ୍ କହିଥାଉ। ବିଶେଷ କରି ଏହା ଡାଇବେଟିସ୍ ରୋଗୀ ହୁଅନ୍ତୁ, ରିମାଟଏଡ଼୍ ଆର୍ଥ୍ରାଇଟିସ୍ ରୋଗୀ ହୁଅନ୍ତୁ ବା ବୟସ୍କ ରୋଗୀ ହୁଅନ୍ତୁ ସେମାନଙ୍କ କ୍ଷେତ୍ରରେ, ଏବଂ ଆର୍ଥ୍ରାଇଟିସ୍ ରୋଗ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଯାଇଥାଏ, ଏବଂ ଶୀତଦିନେ ଏହି ସମସ୍ୟାଟି ବଢ଼ିଯାଇଥାଏ।